ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ମୋର ଆଉ ଗୋଟେ ବାଇଗଣ ବିଲ ମୁଁ ଆଜି ଆପଣଙ୍କୁ ଦେଖାଉଛି। ଏଇଟା ଆମର ଦେଖନ୍ତୁ, ନୂଆ ଲାଗିଛି ଫସଲ। ଆଉ ଦେଖନ୍ତୁ କେତେ ବଡ଼ ବିଲ, କିନ୍ତୁ ବାଇଗଣ ଭଲ ଫଳିଛି, କିନ୍ତୁ କ'ଣ କରିବା, ରେଟ୍ ନାହିଁ। ଦେଖନ୍ତୁ ଗଛରେ କେତେ ସୁନ୍ଦର ସୁନ୍ଦର ବାଇଗଣ ହେଇଛି। ବାଇଗଣ ବି ଭଲ ଟେଷ୍ଟି ଅଛି, ଭଲ ମାନେ ମିଠା ବାଇଗଣଟା ଲାଗୁଛି। ଆଉ ଦେଖନ୍ତୁ, ଏଠି ମୋ ପୁଅ ବି ଆସିଛି ମୋ ସାଙ୍ଗରେ ଆଜି ବିଲକୁ। ଆଉ ଦେଖନ୍ତୁ କାହାକୁ ସେ ଖୋଜୁଛି। ସେ ଆକ୍ଚୁଆଲି ଆମ ବାପାଙ୍କୁ ଖୋଜୁଛି। ସେଇଟା ଟିକେ ଦୂରରେ ବାପା ଅଛନ୍ତି, ତ ତାଙ୍କୁ ଡାକୁଛି, ଡାକି ଡାକି ତାଙ୍କ ପାଖକୁ ଯାଉଛି। ଆଉ ତାକୁ ଖେଳିବାକୁ ଭଲ ଲାଗୁଛି ବିଲରେ। ତ ବିଲକୁ ଦେଖନ୍ତୁ, ପୁରା ଏ ମୁଣ୍ଡରେ ସେ ମୁଣ୍ଡ ବହୁତ ଲମ୍ବା, ମାନେ ଦୁଇଟା ବିଲ ପୁରା ଲଗି ଲାଗିକି ଆମର ଲାଗିଛି ବାଇଗଣ। ଆଉ ବହୁତ ସୁନ୍ଦର ଗଛ ହେଇଛି, ବହୁତ ସୁନ୍ଦର ଫଳ ବି ହେଉଛି, କିନ୍ତୁ ବାଇଗଣ ରେଟ୍ କମ୍। ଚାଷୀଙ୍କର ତ ସେଇଟା ଦୁଃଖ। ଆଉ ରେଟ୍ ଥିଲା, ଭଲ ଫସଲ ହେଲେ ରେଟ୍ କମ୍, ଆଉ ରେଟ୍ ଥିଲାବେଳେ ଫସଲ ନାହିଁ। ଆଉ କ'ଣ କରିବା, ଆମେ ଯେହେତୁ ଚାଷୀ, ଆଉ ପରିଶ୍ରମ ତ କରିବାକୁ ପଡ଼ିବ। ବର୍ତ୍ତମାନ ବାଇଗଣ ବି ତୋଳା ଚାଲିଛି। ଦେଖନ୍ତୁ, ମୋ ଶ୍ୱଶୁର, ଶାଶୁ, ନଣନ୍ଦ ସମସ୍ତେ ଏଠି ବାଇଗଣ ଆସୁଛନ୍ତି ତୋଳ ଏବେ, ଆଉ ଲୋଡ଼୍ ବି କରିବେ। ଆଉ ଦେଖନ୍ତୁ ଏଠି, ଆଉ ମୁଁ ବି ଆସିଛି ଆଜି, ଯେହେତୁ ସ୍କୁଲରୁ ଯେଉଁ ଆସିଛି 4ଟା ପରେ ଆସିକି, ଆଉ ଆସିକି ବିଲ ଦେଖିବା ପାଇଁ ଆସିଥିଲି ତାଙ୍କ ସହ, ଆଉ ମୋ ପୁଅକୁ ଧରିକି ଆସିଥିଲି। ଆଉ ବିଲ ଦେଖନ୍ତୁ ଆମର କେତେ ସୁନ୍ଦର ଦେଖାଯାଉଛି। ଆଉ ତାର ଏ ଚାରିପାଖ ବି, ଚାରିପାଖ ଦେଖନ୍ତୁ, କିଛି ବି ହେଇନି। ଆଉ କିଛି କିଛି ଲୋକ କିଛି ଜିନିଷ ଲଗେଇଛନ୍ତି। ଆଉ ଚାରିଆଡ଼େ ପୁରା ମାନେ ପଡ଼ିଆ ପଡ଼ିଛି ପିଲାଙ୍କର, ଲୋକଙ୍କର ବି ଲାଗିନି ଫସଲ ବେଶୀ। ଯଦି ଭାଇ ଆମର ଫସଲଟା ଭଲ ଲାଗିଥିବ ଆପଣଙ୍କୁ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହୁଛି।